जय माँ मंगला, जगत जननी माँ मंगला, जगतर कल्याण करंतु। नमस्कार दर्शक बंधु, मु ज्योतिर्विद प्रमोद शतपथी जंत्र ज्योतिष कार्यक्रम को आपण मानक स्वागत करुच्छे। दर्शक बंधु, ये सप्ताहटी आपण मानकर केमिति कटिबो, कौन करिवे अशुभ ग्रह मानक पई प्रतिकार आसंतु जानिबा। राशिचक्र प्रथम राशि मेष राशि, जो मानकर जेकोणसी मासर 9 तारीख 18 तारीख 27 तारीख रे जन्म होइतिबो, सेमाने अंक ज्योतिष हिसाब रे मेष राशि रो फलाफल देखि पारिबे। मेष राशि जात महिला पुरुष मानकर ए सप्ताह रे आर्थिक दृष्टिकोण रु उन्नति होबो, सुख सौभाग्य वृद्धि होबो, आयु पंथा पई नूतन धारा अवलंबन करि पारंति। संतान मानकर शिक्षा, उच्च शिक्षा, विदेश यात्रार मनस्कामना पूर्ण होबो। व्यवसाय क्षेत्र रे भाग्य अनुकूल हेतु आशातीत लाभ मिलिबो। शेयर, लॉटरी आदि रे अचानक धन लाभ होवार मध्य संभावना अछि। नूतन उद्योग रे पैसा खटेबे। पारिवारिक क्षेत्र रे शुभ समाचार सुनी खुशी होइ जिवे। खनिज व्यवसाय, जान वाहन व्यवसाय, यातायात व्यवसाय, वायुजान, रेल विभाग रो टिकेट बिक्री, भूजात द्रव्य व्यवसाय, सानिटरी इटा, कोयला, हार्डवेयर, मोमबत्ती, पेट्रोलियम, कबाड़ी, गाई कुकुड़ा, छेली फार्म इत्यादि रे कर्मरत व्यक्ति बा एही संबंधीय द्रव्य व्यवसाय रे अत्यधिक लाभ पाइबे। आपणकर शुभ रंग नाली रंग, अशुभ रंग सबुज। शुभवार सोमवार, मंगलवार गुरुवार, शुभ देवी माँ मंगला। शुभ संख्या 9, शुभ तारीख 9, धातुवार रविवार। प्रत्येक दिन बुला कुकुर को किसी खावाक दिंतु। परवर्ती राशि वृष राशि, जो मानकर जेकोणसी मासर 6 तारीख 15 तारीख 24 तारीख रे जन्म होइथिबो, तेबे सेमानकर अंक ज्योतिष हिसाब रे वृष राशि रो फलाफल देखि पारिबे, किछे असुविधा नाही। तेणु वृष राशि जात महिला पुरुष माने ए सप्ताह रे राजनीति क्षेत्र रे उच्च पद पदवी रो अधिकारी होइ पारिबे। उच्च शिक्षा लाभ करि विचार विभाग, चिकित्सा विभाग, राजनीति विभाग, शिक्षा विभाग आदि रे कर्म मध्य पाइ पारंथे। समस्त प्रकार प्रतियोगिता परीक्षा रे सफल हेबे। उच्च शिक्षा पई बा कर्म पई विदेश यात्रा मध्य करि पारंथे। वाद विवाद माली मकदमा रे विजयी हेबे। बहु क्षेत्र रे अप्रियता एवं जानवाहन भ्रमण संक्रांतीय व्यवसाय रे क्षतिग्रस्त करैबो। भातृ विवाद रे मध्य आशंका रहिछि। आपणकर शुभ रंग धळा रंग, अशुभ रंग हळदिया। शुभवार बुधवार शुक्रवार, शुभ देवी माँ कमला। शुभ संख्या 6, धातुवार शनिवार। प्रत्येक दिन गोमातांकु किछि खाइबाकु दियंतु। परवर्ती राशि मिथुन राशि, जो मानकर जेकोणसी मासर 4 तारीख 13 तारीख 22 तारीख 31 तारीख रे जन्म होइथिबो, सेमाने अंक ज्योतिष हिसाब रे मिथुन राशि रे फलाफल मध्य देखि पारिबे। मिथुन राशि जात महिला पुरुष मानकर ए सप्ताह रे दैवी शक्ति बल रे अनेक विपदरु रक्षा पाई पारिबे। समस्त बाधा को संघर्ष करी आगुक बढ़िबार आशा सफल होबो। उधार देइथिबा टंका फेरी पाइबे। परिवार रे गुरुजनों प्रति आदर भाव जागृत होब। उच्च शिक्षा तथा नुआ जिनिष हासिल करिबा पई चेष्टा करिबे। कर्म जोग को अधिक महत्व देई तळु उपर स्तर जाए मान्यता अर्जन करिबे। स्वास्थ्य रे उन्नति परिलक्षित होबा सह दाम्पत्य सुख रे शांति अनुभव करिबे। व्यवसायी माने नूतन वाणिज्यर परिकल्पना करी प्रचुर लाभ पाइबे। वाद विवाद, कोर्ट कचेरी मामला, परीक्षा प्रतियोगिता, साक्षात्कार रे मध्य सफल हेबे। आपणकर शुभ रंग सबुज रंग, अशुभ रंग हळदिया। शुभवार बुधवार, शुभ देवता श्री गणेश। शुभ संख्या 4, शुभ तारीख 13, धातुवार सोमवार। प्रत्येक दिन माँ बापा गुरु को प्रणाम करूँ। परवर्ती राशि कर्कट राशि, जो मानकर जेकोणसी मासर 2 तारीख 11 तारीख 20 तारीख 38 तारीख में जन्म होइथिबो, तेबे सेमाने अंक ज्योतिष हिसाब से कर्कट राशि फलाफल देखि पारिबे। कर्कट राशि जात महिला पुरुष माने ये सप्ताह रे नूतन जागा जमी गृह वाहन आदि क्रय करि पारंदी। जने सत् परामर्शदाता, शिक्षक, दार्शनिक, उपदेष्टा, आईनिज्ञ, वैज्ञानिक, कर्तव्यनिष्ठ, कर्मठ, सच्चोट व्यक्ति रूपे समाजर स्वीकृति पाइबे। व्यवसाय रे उन्नति करिबा पई बंधु मित्र शुभचित्तक साहाज्य लोड़िबे। बाकी रहिथिबा कार्य रे सफलता मिलिबो, तेणु मनर संतुष्टि आसिबो। मनोरंजन बा हस खुशी रे समय गुड़िक कटेइ दे पारिबे। राजनीति रे जश प्रतिष्ठा, मान सम्मान तथा लोकप्रियता हासिल करि पारिबे। उपरिस्थंकु कृपाभाजन ही कर्म क्षेत्र रे अनेक दिन अभिलाष पूर्ण होबो। परिवार रे मान मनांतर दूर ही स्नेह सहानुभूति प्राप्ति होबो। आपणकर शुभ रंग धळा आउ क्रीम। शुभवार सोमवार, शुभ देवता भगवान शिव। शुभ संख्या 2, शुभ तारीख 11 तारीख, घातवार बुधवार। प्रत्येक दिन तुलसी मूल माटी टिके मस्तक धारण करूँ।
ପରବର୍ତ୍ତୀ ରାଶି ସିଂହ ରାଶି। ଯେଉଁମାନଙ୍କର ଯେକୌଣସି ମାସର ଏକ ତାରିଖ, ଦଶ ତାରିଖ, ଉଣେଇଶ ତାରିଖ, ଅଠେଇଶ ତାରିଖରେ ଜନ୍ମ ହୋଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ସିଂହ ରାଶିର ଫଳାଫଳ ଦେଖିପାରିବେ। ସିଂହ ରାଶି ଜାତ ମହିଳା ପୁରୁଷମାନେ ଏ ସପ୍ତାହରେ ଅଧୀନସ୍ଥ କର୍ମଚାରୀଙ୍କ ପ୍ରତି ସତର୍କ ନ ରହିଲେ ସମସ୍ୟାର ସମ୍ମୁଖୀନ ହେବେ। ବନ୍ଧୁମିତ୍ର ସହଯୋଗୀ ପ୍ରତି ସତର୍କ ନ ରହିଲେ ବ୍ୟବସାୟରେ କ୍ଷତି ସହିବେ। ପୁରୁଣା ରୋଗର ପ୍ରକୋପ ବୃଦ୍ଧି ପାଇବା ଯୋଗୁଁ ଅନେକ ସମୟରେ ଚିନ୍ତିତ ରହିପାରନ୍ତି। ଯେକୌଣସି କାର୍ଯ୍ୟରେ ହାତ ଦେବେ ତାହା ସଫଳ ହେବ। ମାନସିକ, ବୌଦ୍ଧିକ ତଥା ଭାବନାତ୍ମକ ରୂପରେ ଅଧିକ ସକ୍ଷମ ଅନୁଭବୀ ହେବେ। ବନ୍ଧୁ ପଡ଼ୋଶୀଙ୍କ ସହିତ ମିଳନ ହେବା ଫଳରେ ଗହଣା, ବସ୍ତ୍ର, ଅନ୍ୟ ସାମଗ୍ରୀ ଉପହାର ସ୍ୱରୂପ ମିଳିପାରେ। ଗୃହସ୍ଥୀ ଜୀବନରେ ଅନେକ କାର୍ଯ୍ୟରେ ସମ୍ପୃକ୍ତ ହେବେ। ସଂକ୍ଷେପରେ କହିବାକୁ ଗଲେ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବାର ରାସ୍ତା ସଫା ହୋଇଯିବ। ଆପଣଙ୍କର ଶୁଭ ରଙ୍ଗ କମଳା ରଙ୍ଗ, ଅଶୁଭ ରଙ୍ଗ କଳା। ଶୁଭବାର ରବିବାର ବୁଧବାର, ଶୁଭ ଦେବତା ଭଗବାନ ସୂର୍ଯ୍ୟ, ଶୁଭ ସଂଖ୍ୟା ଏକ, ଶୁଭ ତାରିଖ ଦଶ, ଧାତବାର ଶନିବାର। ପ୍ରତ୍ୟେକ ଦିନ ବେଲ କାଠରେ ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଯେଉଁମାନଙ୍କର ଯେକୌଣସି ମାସର ପାଞ୍ଚ ତାରିଖ, ଚଉଦ ତାରିଖ, ତେଇଶ ତାରିଖରେ ଜନ୍ମ ହୋଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ କନ୍ୟା ରାଶିର ଫଳାଫଳ ଦେଖିପାରିବେ। କନ୍ୟା ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ସହକର୍ମୀ, ଅଧସ୍ତନ କର୍ମୀଙ୍କ ସୌଜନ୍ୟରୁ ସାହାଯ୍ୟ ସମର୍ଥନ ହାସଲ କରିବେ। ବ୍ୟବସାୟୀମାନଙ୍କର କାରବାର ବଢ଼ିବା ସହ ଲୋକ ସମ୍ପର୍କ ବୃଦ୍ଧି ହେବ। ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ଦକ୍ଷତାକୁ କେନ୍ଦ୍ର କରି ଉଚ୍ଚ ପ୍ରଶଂସିତ ହେବେ। ପାରିବାରିକ କ୍ଷେତ୍ରରେ ଇଚ୍ଛାଶକ୍ତି ପ୍ରବଳ ହୋଇ ଖରାପକୁ ଭୁଲିଯାଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଠିକ୍ ବୁଝାମଣା ବଜାୟ ରହିବ। ସରକାରୀ କାର୍ଯ୍ୟରେ ବିଜୟ ପ୍ରାପ୍ତି ହେବ। ଅର୍ଥ ବ୍ୟବସ୍ଥା ପୂର୍ଣ୍ଣ ରୂପରେ ସଞ୍ଚାଳିତ ହେବ। ନିଜର ଟେକ ରଖିବା ପାଇଁ କିଛି ଏମିତି କାର୍ଯ୍ୟ କରିବେ ଯାହାଫଳରେ ଲୋକମାନେ ଆପଣଙ୍କ ପ୍ରତି ପ୍ରସନ୍ନ ରହିବେ। ଆପଣଙ୍କର ଶୁଭ ରଙ୍ଗ ସବୁଜ, ଅଶୁଭ ରଙ୍ଗ କ୍ରିମ୍। ଶୁଭବାର ରବିବାର ବୁଧବାର, ଶୁଭ ଦେବତା ଶ୍ରୀ ଗଣେଶ, ଶୁଭ ସଂଖ୍ୟା ପାଞ୍ଚ, ଘାତବାର ଶନିବାର। ପ୍ରତ୍ୟେକ ଦିନ କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ତୁଳାରାଶି। ତୁଳାରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଆତ୍ମବିଶ୍ୱାସ ଦ୍ୱାରା ଅନ୍ୟ ଉପରେ ପ୍ରାଧାନ୍ୟ ବିସ୍ତାର କରିପାରିବେ। ଭିନ୍ନ ରାସ୍ତାରେ ଆୟ ବୃଦ୍ଧିର ଯୋଜନା ମଧ୍ୟ ଚାଲୁ ରଖିବେ। କୃଷିଜୀବୀମାନେ କୌଣସି ବାଧା ବନ୍ଧନ ନମାନି ଚାଷ ଦ୍ରବ୍ୟ ଅଧିକ ମୂଲ୍ୟରେ ବିକ୍ରି କରିବାର ସୁଯୋଗ ପାଇବେ। ଧାନ, ଗହମ, ବାଜରା, ମକା, ପନିପରିବା କ୍ଷେତ୍ରରୁ ବେଶ୍ ଲାଭବାନ ହୋଇପାରିବେ। କୌଣସିଥିରେ ଅଭିମାନ ନଥାଇ ସନ୍ତାନମାନେ ସୁନାମ ଅର୍ଜନ କରିବେ। ଦାମ୍ପତ୍ୟ ଜୀବନରେ ବିଶେଷ ସୁଖ ପ୍ରାପ୍ତି ହେବ। ଋଣ ଭାରରୁ ମୁକ୍ତି ପାଇବେ। ଶତ୍ରୁମାନେ ମୁଣ୍ଡ ଟେକିବାକୁ ସାହସ କରିବେ ନାହିଁ। ନୂତନ କାର୍ଯ୍ୟ ଆରମ୍ଭ କଲେ କାର୍ଯ୍ୟ ପୂରଣ କରିପାରିବେ ନିର୍ବିଘ୍ନରେ। ସନ୍ତାନମାନେ ଉନ୍ନତି କରିବେ। ରାଜକର୍ମଚାରୀ ହୋଇଥିଲେ ଅନେକ ସୁବିଧା ସୁଯୋଗ ମଧ୍ୟ ପାଇବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହୋଇଯିବ। ଆପଣଙ୍କର ଶୁଭ ରଙ୍ଗ ଧଳା, ଅଶୁଭ ରଙ୍ଗ ହଳଦିଆ। ଶୁଭବାର ଶୁକ୍ରବାର, ଶୁଭ ଦେବତା ଭଗବାନ କୁବେର, ଶୁଭ ଦେବୀ ସନ୍ତୋଷୀ ମା, ଶୁଭ ସଂଖ୍ୟା ଛଅ, ଘାତବାର ଗୁରୁବାର। ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି ବିଛାରାଶି। ବିଛାରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ନାନା ବାଟରେ ଧନାଗମ ଘଟିବ। ଅକସ୍ମାତ ଭୂମିଲାଭ ଯୋଗ ମଧ୍ୟ ରହିଛି। ବିଦେଶୀ ବା ଦୂର ବନ୍ଧୁ ଖୁବ୍ ସାହାଯ୍ୟ ସହଯୋଗ କରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନେ ଆପ୍ରାଣ ଚେଷ୍ଟା କରି ପ୍ରତିଦ୍ୱନ୍ଦ୍ୱିତାରେ ସଫଳ ହେବେ। ଆଶା କରୁଥିବା ଫଳ ପାଇପାରିବେ। ପଢ଼ାପଢ଼ିରେ ମନ ଲାଗି ରହିବ। ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଉଚ୍ଚଶ୍ରେଣୀ ପାଇବେ। ଉଚ୍ଚଶିକ୍ଷା ପାଇବାର ସୁଯୋଗ ମଧ୍ୟ ରହିଛି। ପରିଶ୍ରମ ନ ବଢ଼େଇଲେ ଉତ୍ତମ ରୂପେ ଲକ୍ଷ୍ୟ ସିଦ୍ଧି ସମ୍ଭବ ହେବ ନାହିଁ। ପାରିବାରିକ କ୍ଷେତ୍ରରେ ଅସନ୍ତୋଷ, କ୍ଷୋଭ, ଅବଶୋଷ ଦୂରେଇ ଯିବ। ଗୁରୁଜନ କେହି ସନ୍ତୁଷ୍ଟ ରହିବେ। ନିଜର ପ୍ରତିଷ୍ଠା ଓ ସ୍ୱନାମ ବଢ଼ିବ। ଆୟ ମଧ୍ୟ ଉତ୍ତମ ହେବ। କଳବଳ ଖଟେଇ ନିଜର ସ୍ଥାନକୁ କୌଣସି ମତେ ଦୃଢ଼ ରଖିପାରିବେ। ଆପଣଙ୍କର ଶୁଭ ରଙ୍ଗ ନାଲି ରଙ୍ଗ, ଅଶୁଭ ରଙ୍ଗ ସବୁଜ। ଶୁଭବାର ମଙ୍ଗଳବାର, ଶୁଭ ଦେବତା ଭଗବାନ ହନୁମାନ, ଶୁଭ ଦେବୀ ମା ମଙ୍ଗଳା, ଶୁଭ ସଂଖ୍ୟା ନଅ, ଶୁଭ ତାରିଖ ନଅ, ଘାତବାର ଶୁକ୍ରବାର। ପ୍ରତ୍ୟେକ ଦିନ ସିନ୍ଦୁର ଟିକେ ମସ୍ତକରେ ଲଗେଇ ଦିଅନ୍ତୁ, ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ଧନୁରାଶି। ଯେଉଁମାନଙ୍କର ଯେକୌଣସି ମାସର ସାତ ତାରିଖ, ଷୋହଳ ତାରିଖ, ପଚିଶ ତାରିଖରେ ଜନ୍ମ ହୋଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ଧନୁରାଶିର ଫଳାଫଳ ଦେଖିପାରିବେ। ଧନୁରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ କର୍ମଜୀବୀମାନେ ଘର ଅପେକ୍ଷା କର୍ମକ୍ଷେତ୍ରରେ ଜଞ୍ଜାଳ ଅଧିକ ମୁଣ୍ଡେଇ ବ୍ୟସ୍ତ ରହିବେ। କର୍ମକ୍ଷେତ୍ରରେ ଜଗି ରଖି କଥାବାର୍ତ୍ତା କରିଲେ ବହୁତ ଭଲ ହେବ। ମାନସିକ ଶାନ୍ତି, ମନସ୍କାମନା ପୂର୍ଣ୍ଣ ହେବ। ଠିକାଦାରୀ, ସଡ଼କ, ଗୃହ ନିର୍ମାଣ, ଗୃହ ଉପକରଣ, ଗୃହ ନିର୍ମାଣ ସାମଗ୍ରୀ ବ୍ୟବସାୟ, ପ୍ଲାଷ୍ଟିକ, ଚମଡ଼ା, ବସ୍ତ୍ର, ଫଳ, ତେଲ, ଲୁହା, ମୋଟର ପାର୍ଟସ୍, କୋଇଲା, ପେଟ୍ରୋଲିୟମ୍ ପଦାର୍ଥ, ଏଜେନ୍ସି ଆଦି ବ୍ୟବସାୟରେ ବା ଏ ସଂସ୍ଥାରେ କର୍ମରତ ଥିବା ବ୍ୟକ୍ତିମାନେ ବିଶେଷ ଲାଭବାନ ହେବେ।
ରାଜନୈତିକ କ୍ଷେତ୍ରରେ ଲୋକ ସମର୍ଥନ ଦଳ ସମର୍ଥନ ବୃଦ୍ଧି ପାଇବା ସହ ମୁଖ୍ୟ ନେତାଙ୍କର ପ୍ରିୟପାତ୍ର ହୋଇପାରିବେ। ପ୍ରତିଦ୍ୱନ୍ଦ୍ୱିତା ପ୍ରତିଯୋଗିତା କରିବା ସୁଯୋଗ ପାଇ ସଫଳ ହେବେ। ଶୁଭ ରଙ୍ଗ ହଳଦିଆ ଏବଂ ସମସ୍ତ ପ୍ରକାର ମିଶା ରଙ୍ଗ। ଶୁଭବାର ଗୁରୁବାର, ଶୁଭ ଦେବତା ଭଗବାନ ବିଷ୍ଣୁ, ଶୁଭ ଦେବୀ ମା ଗୁରୁତାରା, ଶୁଭ ସଂଖ୍ୟା 7, ଶୁଭ ତାରିଖ 7, ଘାତବାର ଶୁକ୍ରବାର। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ସାମାଜିକ ପତିଆରା ଅମଳିନ ରହିବ। ନ୍ୟାୟ ମାର୍ଗ ମିଷ୍ଟ ବଚନକୁ ନିଜର ଭୂଷଣ ଭାବି କର୍ମ କରିଲେ ବିଶେଷ ଲାଭବାନ ହେବେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହୋଇ ଭଲ ରହିବ। ସରକାରୀ କାମରେ ସଫଳତା ପାଇବେ। ପାରିବାରିକ ମାମଲା ବହୁତ ଶାନ୍ତିପୂର୍ଣ୍ଣ ରହିବ। ରାଜନୀତି କ୍ଷେତ୍ରରେ ସମସ୍ୟା ଦୂର ହେବା ଫଳରେ ଆଶ୍ୱସ୍ତି ଲାଭ କରିବେ। ସମସ୍ତ ପ୍ରକାର ପରିବେଶ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ମଧ୍ୟ ପାଇପାରନ୍ତି। ମନ କଥା ମନେ ରଖି ବନ୍ଧୁଙ୍କ ସହ ମିଶିଲେ ବହୁତ ଭଲ ହେବ। ପରିବାରରେ ପ୍ରକୃତିସ୍ଥ ହୋଇ ହିସାବରେ ଚଳିଲେ ଦୁର୍ଗତିରୁ ସୁରକ୍ଷିତ ରହି ହେବ। ବ୍ୟବସାୟୀମାନେ ଆବଶ୍ୟକତାଠାରୁ ଅଧିକ ସତର୍କ ରହି ଲାଭବାନ ହେବେ। କର୍ମଚାରୀମାନେ ଅନେକ କ୍ଷୟକ୍ଷତିରୁ ଉଦ୍ଧାର କରିପାରିବେ। ସାଙ୍ଗସାଥୀ ଭାଗିଦାରୀମାନଙ୍କ ପାଇଁ ଅତ୍ୟଧିକ ପରିଶ୍ରମ ଯୋଗୁଁ ରୋଗାଗ୍ରସ୍ତ ହୋଇପାରନ୍ତି। ଶୁଭ ରଙ୍ଗ କଳା ରଙ୍ଗ, ଅଶୁଭ ରଙ୍ଗ କମଳା। ଶୁଭବାର ଶୁକ୍ରବାର ଶନିବାର, ଶୁଭ ଦେବତା ଶନିଦେବ, ଶୁଭ ଦେବୀ ମା କାଳୀ, ଶୁଭ ସଂଖ୍ୟା 8, ଶୁଭ ତାରିଖ 8, ଘାତବାର ମଙ୍ଗଳବାର। ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଯେଉଁମାନଙ୍କର ଯେକୌଣସି ମାସର 8 ତାରିଖ, 17 ତାରିଖ, 26 ତାରିଖରେ ଜନ୍ମ ହୋଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ମକର ରାଶିର ଫଳାଫଳ ଦେଖିପାରିବେ। ଏ ମକର ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ବ୍ୟବସାୟ ବଢ଼ାଇବା ପାଇଁ ବନ୍ଧୁ ମିତ୍ରଙ୍କର ସହଯୋଗ, ବ୍ୟାଙ୍କ ଆଦିରୁ ଋଣ ପ୍ରାପ୍ତି ହୋଇପାରେ। ଉପାର୍ଜନ ପାଇଁ ଅନେକ ଉପାୟ ଚିନ୍ତା କରି ସଫଳ ହେବେ। ରାସ୍ତା, ଗୃହ ନିର୍ମାଣ, ମୋଟର ପାର୍ଟସ୍, ପେଟ୍ରୋଲିୟମ୍ ପଦାର୍ଥ, ଖାଇବା ତେଲ, ଘିଅ, ଖାଦ୍ୟ ସାମଗ୍ରୀ, ବିଦ୍ୟୁତ୍ ସାମଗ୍ରୀ, ଔଷଧ ଆଦି ବ୍ୟବସାୟ କରୁଥିଲେ ବିଶେଷ ଲାଭବାନ ହେବେ। ଆକସ୍ମିକ ଭାବରେ କୌଣସି ଅବାଞ୍ଛିତ ସୂତ୍ରରୁ ମୋଟା ଅର୍ଥ ମଧ୍ୟ ମିଳିଯିବ। ବିଶେଷ ଆଶ୍ୱସ୍ତି ହେବାର, ସେମିତି ହନ୍ତସନ୍ତ ହେବାର କୌଣସି କାରଣ ନାହିଁ। ଚୋରି ପ୍ରତାରଣା ଯୋଗୁଁ କ୍ଷତିଗ୍ରସ୍ତ ହୋଇପାରନ୍ତି। ଯାନବାହନ ରାସ୍ତାଘାଟରେ ଯଥେଷ୍ଟ ସତର୍କ ହୋଇ ଚଳପ୍ରଚଳ ହେବା ଅତ୍ୟନ୍ତ ଜରୁରୀ। ଶୁଭ ରଙ୍ଗ ଆପଣଙ୍କର ନୀଳ ରଙ୍ଗ, ଅଶୁଭ ରଙ୍ଗ କମଳା। ଶୁଭବାର ଶୁକ୍ରବାର ଶନିବାର, ଶୁଭ ଦେବତା ଶିବ ଭଗବାନ, ଶୁଭ ଦେବୀ ମା ଦକ୍ଷିଣ କାଳୀ, ଶୁଭ ସଂଖ୍ୟା 8, ଶୁଭ ତାରିଖ 8, ଘାତବାର ଗୁରୁବାର। ପ୍ରତ୍ୟେକ ଦିନ କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ଯେଉଁମାନଙ୍କର ଯେକୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ, 30 ତାରିଖରେ ଜନ୍ମ ହୋଇଥିବ, ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ମୀନରାଶିର ଫଳାଫଳ ଦେଖିପାରିବେ। ମୀନରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ପାରିବାରିକ ଜୀବନରେ ଦାମ୍ପତ୍ୟ ସୁଖ ବୃଦ୍ଧି ହେବ। ଆମୋଦ ପ୍ରମୋଦ, କ୍ରୀଡ଼ା, ମନୋରଞ୍ଜନ, ନୃତ୍ୟ, ଗୀତ, କଳା ସଙ୍ଗୀତ, ମୌଜ ମଜଲିସ୍ରେ ଉତ୍ସାହ ବଢ଼ିବ। ଶିକ୍ଷା କ୍ଷେତ୍ରରେ ତେଜସ୍ୱୀ, ବ୍ୟବହାର କୁଶଳ, ଅନୁଶାସନ ପ୍ରିୟ, ଗୁଣୀ ଜ୍ଞାନୀ, ଯୋଗ୍ୟ ଆଜ୍ଞାପାଳକ ସୌଭାଗ୍ୟଶାଳୀ ହେବେ। ବିଭାଗୀୟ ପରୀକ୍ଷା, ପ୍ରତିଯୋଗୀ ପରୀକ୍ଷାର ପରିଣାମ ମନ ଅନୁକୂଳ ହେବ। ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ମନସ୍କାମନା ଅବଶ୍ୟ ନିଶ୍ଚୟ ପୂର୍ଣ୍ଣ ହେବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ପାଇବେ। ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ହେବେ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଉତ୍ସାହ ବଢ଼ିବ। ଶୁଭ ସମାଚାର ମଧ୍ୟ ଶୁଣିବାକୁ ପାଇବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଅଶୁଭ ରଙ୍ଗ ସବୁଜ। ଶୁଭବାର ରବିବାର, ଗୁରୁବାର, ଶୁଭ ଦେବତା ଭଗବାନ ବିଷ୍ଣୁ, ଶୁଭ ଦେବୀ ମା ତାରିଣୀ, ଶୁଭ ସଂଖ୍ୟା 3, ଶୁଭ ତାରିଖ 12 ତାରିଖ, ଘାତବାର ଶୁକ୍ରବାର। ପ୍ରତ୍ୟେକ ଦିନ କେଶର ହଳଦୀ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ। ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।